ଜୟ ଜଗନ୍ନାଥ ପିଲେ। ସାଇନ୍ସ ଓସେନ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟେ ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା ଫିଜିକାଲ୍ ସାଇନ୍ସର, ଯାହା ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲେ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ତମେ ପୂର୍ବ କ୍ଲାସ୍ରେ ଅଳ୍ପ ବହୁତ ପଢ଼ିଥିଲ, କିଛି କିଛି ଜାଣିଥିଲ ସପ୍ତମ ଶ୍ରେଣୀରେ। ଏବେ ଆମେ ଅଧିକ କିଛି ଜାଣିବା। ତାହେଲେ ଦେଖ ପିଲେ, ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମେ ଜାଣିବା ଭୌତିକ ପ୍ରତିକ୍ରିୟା କ'ଣ। ଭୌତିକ ପ୍ରତିକ୍ରିୟା କ'ଣ ତମେ ସବୁ ଏ ବିଷୟରେ ଜାଣିଥିଲ। କ'ଣ ନା ଲାଜକୁଳି ଲତାକୁ ଛୁଇଁ ଦେଲେ ତାହା ଗୁଡ଼େଇ ହୋଇଯିବା, ଏସବୁ ଭୌତିକ ପ୍ରତିକ୍ରିୟାର ଉଦାହରଣ। ରାସାୟନିକ ପ୍ରତିକ୍ରିୟା କ'ଣ? ମନେକର ପିଲେ, ମୁଁ ଆମର ଯେତେ ସବୁ ମୌଳିକ ରହିଲେ, ପିଲେ ଏ ବିଷୟ ପଢ଼ିବା ପାଇଁ ଆମକୁ ମୌଳିକ ଆଉ ଯୌଗିକ ବିଷୟରେ ଜଣାଥିବା ନିହାତି ଦରକାର। ଆମର ଯେତେ ସବୁ ମୌଳିକ ରହିଲେ, ଯେଉଁ ମୌଳିକ ମିଶିକି କିଛି ମୌଳିକ ମିଶି ଏକ ନୂତନ ଯୌଗିକ ଦିଅନ୍ତି, ତାହାକୁ ହିଁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଫର୍ ଏକ୍ଜାମ୍ପଲ୍, ମୁଁ ମନେକର ଦେବି ଉଦ୍ଜାନ ଉଦ୍ଜାନ ଯୁକ୍ତ ଅମ୍ଳଜାନ ଗିଭ୍ସ ରାଇଜ୍ ଟୁ ଜଳ। ଇଏ ହେଲା ପିଲେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଉଦ୍ଜାନ ଅମ୍ଳଜାନ ମିଶିଲେ ଜଳ ଦିଅନ୍ତି। ବୁଝିହେଲା? ଆଚ୍ଛା, ଏବେ ପିଲେ ସେମିତି ଆଉ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଆମର carbon plus oxygen is equal to carbon dioxide. ଏସବୁ ପିଲେ ହେଉଛି ରାସାୟନିକ ପ୍ରତିକ୍ରିୟା। ଏ ରାସାୟନିକ ପ୍ରତିକ୍ରିୟାକୁ ଆଉ ମଧ୍ୟ କ'ଣ କୁହାଯାଏ ନା ଶବ୍ଦ ସମୀକରଣ ମଧ୍ୟ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ବୋଲି ମଧ୍ୟ କୁହାଯାଏ। ତାହେଲେ କାହିଁକି ନା ରାସାୟନିକ ପ୍ରତିକ୍ରିୟା ଯାହା ସବୁ ରହିଲା ସେ ଏକ ଶବ୍ଦ ଆକାରରେ ଅଛି ଆଉ ଗୋଟେ ସମୀକରଣ ହେଇକି ଅଛି, ତେଣୁ ତାକୁ ଏକ ଶବ୍ଦ ସମୀକରଣ ମଧ୍ୟ କୁହାଯାଏ। ଏବେ ଜାଣିବା ଆମେ ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣ କ'ଣ ନା ଲେଖ ପିଲେ, ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯେଉଁ ରାସାୟନିକ ପ୍ରତିକ୍ରିୟାର ଯେଉଁ ଉଦାହରଣ ନେଇଥିଲି, ରାସାୟନିକ ପ୍ରତିକ୍ରିୟାର ମୁଁ ଯେଉଁ ଉଦାହରଣ ନେଇଥିଲି, ଉଦ୍ଜାନ ପ୍ଲସ୍ ଅମ୍ଳଜାନ, ଉଦ୍ଜାନ ପ୍ଲସ୍ ଅମ୍ଳଜାନ ଗିଭ୍ସ ରାଇଜ୍ ଟୁ ଜଳ, ତାକୁ ମୁଁ ଲେଖିବି ରାସାୟନିକ ସମୀକରଣ ଆକାରରେ। କ'ଣ ନା H2 plus O2 gives rise to H2O। ବୁଝିହେଲା? H2 plus O2 gives rise to H2O। ଏ କେମିତି ହେଲା ନା ତମେ ଜାଣିଛ ଉଦ୍ଜାନର ସିମ୍ବଲ୍ ହେଲା H, ଅମ୍ଳଜାନର ସିମ୍ବଲ୍ ହେଲା O, ଆଉ ଜଳର ସିମ୍ବଲ୍ ହେଲା H2O। ତେଣୁ ଗୋଟେ ପିଲା ଏ ବିଷୟ ପଢ଼ିବାକୁ ହେଲେ ତାକୁ ମୌଳିକ, ଯୌଗିକ ଏବଂ ମୌଳିକମାନଙ୍କର ପ୍ରତୀକ, ଯୌଗିକମାନଙ୍କର ସଂକେତ ବିଷୟରେ ଜଣାଥିବା ନିହାତି ଦରକାର, ଯାହାକି ତମେ ସପ୍ତମ ଶ୍ରେଣୀରେ ପଢ଼ିଛ। ଏବଂ ଆଉ ଯଦି ମୁଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେବି, ଦେଖ C plus O2 gives rise to CO2। ବୁଝିହେଲା? C plus O2 gives rise to CO2। ଏହା ମଧ୍ୟ ହେବ ଗୋଟିଏ ରାସାୟନିକ ସମୀକରଣ। ଆଚ୍ଛା ପିଲେ, ଆଉ ସେମିତି ଯଦି ଆମେ କିଛି ରାସାୟନିକ ସମୀକରଣ ଏକ୍ଜାମ୍ପଲ୍ ଦେବା, ଆମେ ପ୍ରଥମ ଏକ୍ଜାମ୍ପଲ୍ ପଢ଼ିଲେ ଉଦ୍ଜାନ ପ୍ଲସ୍ ଅମ୍ଳଜାନ ଗିଭ୍ସ ରାଇଜ୍ ଟୁ ଜଳ। ତାକୁ ରାସାୟନିକ ସମୀକରଣରେ କ'ଣ ଲେଖା ହେବ ନା H2 plus O2 gives rise to H2O। ପ୍ରଥମ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ କ'ଣ ପଢ଼ିଲେ ନା C plus O2 gives rise to CO2। ଏଇଟା ଆମେ ପଢ଼ିଲେ ଦ୍ୱିତୀୟ ଏକ୍ଜାମ୍ପଲ୍। ଆଉ ଯଦି ପିଲା ଆମେ କିଛି ନୂଆ ଏକ୍ଜାମ୍ପଲ୍ ନେବା, ଦେଖ, Mg plus O2 gives rise to MgO। ଇଏ ମଧ୍ୟ ହେବ ଗୋଟେ ରାସାୟନିକ ସମୀକରଣ। ବୁଝିହେଲା? ଆଉ ଆମେ ଯଦି କିଛି ଏକ୍ଜାମ୍ପଲ୍ ନେବା, N2 plus H2 gives rise to NH3। ଏହା ମଧ୍ୟ ହେବ ଗୋଟେ ରାସାୟନିକ ସମୀକରଣର ଉଦାହରଣ। ବୁଝିହେଲା? ଆଚ୍ଛା, ଏବେ ଇଏ ଗଲା। ଆମେ ଏବେ ଜାଣିଲେ କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ରାସାୟନିକ ସମୀକରଣ କ'ଣ। ତାହେଲେ କ'ଣ ଜାଣିଲେ ନା ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ବା ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଆଉ ରାସାୟନିକ ପ୍ରତିକ୍ରିୟାର ଅନ୍ୟ ନାଁ କ'ଣ ନା ରାସାୟନିକ ପ୍ରତିକ୍ରିୟାର ଅନ୍ୟ ନାଁ ହେଉଛି ଶବ୍ଦ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ମଧ୍ୟ କୁହାଯାଏ। ଏବେ ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଦେଖ ପିଲେ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପଢ଼ିବା। କ'ଣ ନା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ସମସ୍ତେ ଲେଖ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ ନା ପ୍ରଥମ ପଏଣ୍ଟ ହେଉଛି, ଲେଖ, ଡାକୁଛି, ଡାକୁଛି, ଲେଖ, ତାପରେ ବୁଝେଇବି। ରାସାୟନିକ ସମୀକରଣ ଲେଖିବା ପାଇଁ ପ୍ରଥମେ ମୌଳିକମାନଙ୍କର ପ୍ରତୀକ ବା ଯୌଗିକମାନଙ୍କର ସଂକେତ ଜଣାଥିବା ଆବଶ୍ୟକ। ରାସାୟନିକ ସମୀକରଣ ଲେଖିବା ପାଇଁ ପ୍ରଥମେ ମୌଳିକମାନଙ୍କର ସଂକେତ, ମୌଳିକମାନଙ୍କର ପ୍ରତୀକ ବା ଯୌଗିକମାନଙ୍କର ସଂକେତ ଜଣାଥିବା ଆବଶ୍ୟକ। କ'ଣ ନା ଯେମିତି ମୁଁ ତୁମକୁ କହିଲି, ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂକେତ ଆକାରରେ ଲେଖିବା। ମନେକର ମୁଁ ଲେଖିଲି H2 plus O2 gives rise to H2। ଏଇଟା ଗୋଟେ ରାସାୟନିକ ସମୀକରଣ। ଆକୁ ଆମେ ସଂକେତ ମାଧ୍ୟମରେ ଲେଖିଛେ। ତାପରେ ଦ୍ୱିତୀୟ ପଏଣ୍ଟ କ'ଣ ନା ରାସାୟନିକ, ଲେଖ, ରାସାୟନିକ ସମୀକରଣରେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ। ରାସାୟନିକ ସମୀକରଣରେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ ଓ ଯେଉଁ ନୂତନ ଉତ୍ପାଦ ସୃଷ୍ଟି ହୋଇ, ଯେଉଁ ନୂତନ ଯୌଗିକ ସୃଷ୍ଟି ହୋଇଥାନ୍ତି, ସେମାନଙ୍କୁ ଉତ୍ପାଦ କୁହାଯାଏ। ଲେଖ, ରାସାୟନିକ ସମୀକରଣରେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ ଓ ଯେଉଁ ନୂତନ ଯୌଗିକ ସୃଷ୍ଟି ହୋଇଥାଏ, ତାକୁ ଉତ୍ପାଦ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଏଇ ରାସାୟନିକ ସମୀକରଣଟା ଆମେ ଦେଖ, H2 plus O2 gives rise to H2O। ଏଠି କିଏ କିଏ ଭାଗ ନେଇଛନ୍ତି ବା କିଏ କିଏ ମିଶିଛନ୍ତି? ଏଚ୍ ଟୁ ମିଶିଛି ଆଉ ଓ ଟୁ ମିଶିଛି। ଏମାନଙ୍କୁ କୁହାଗଲା ପ୍ରତିକାରକ। ପ୍ରତିକାରକ। ବୁଝିହେଲା? ଆଉ କିଏ ନୂତନ ଉତ୍ପାଦ ସୃଷ୍ଟି ହେଲା ନା ଏଚ୍ ଟୁ ଓ। ଆଉ ଏ ଏଚ୍ ଟୁ ଓ କୁହାଗଲା ଉତ୍ପାଦ। ନୂତନ ଯୌଗିକ କିଏ ସୃଷ୍ଟି ହେଲା? ଏଚ୍ ଟୁ ଓ। ତାକୁ ଉତ୍ପାଦ କୁହାଗଲା। ବୁଝିହେଲା? ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ ନା ରାସାୟନିକ ସମୀକରଣରେ ଭାଗ ନେଇଥିବା ମୌଳିକ ଗୁଡ଼ିକୁ ପ୍ରତିକାରକ କୁହାଯାଏ ଓ ସୃଷ୍ଟି ହେଉଥିବା ନୂତନ ଯୌଗିକକୁ ଉତ୍ପାଦ କୁହାଯାଏ। ବୁଝିହେଲା? ଲେଖିଦିଅ, ସମସ୍ତେ ଲେଖିଦିଅ। ଏବେ ଦେଖ, ଏବେ ତାପର ପଏଣ୍ଟ ଲେଖ, ପଏଣ୍ଟ ଟ୍ରିପଲ୍ ଆଇରେ, ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଦେଖ, ଏଇଟା ଆମେ ଜାଣିଲେ ପ୍ରତିକାରକ ପଟ, ଏଇଟା ଜାଣିଲେ ଆମେ ଉତ୍ପାଦ ପଟ। ତା ମଧ୍ୟରେ ଏଇଠି ଆମେ କେଉଁ ଚିହ୍ନ ଦେଇଛେ? ତା ମଝିରେ ଆମେ କେଉଁ ଚିହ୍ନ ଦେଇଛେ ନା ତୀର ଚିହ୍ନ ଦେଇଛେ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଆମେ ତୀର ଚିହ୍ନ ଦେଇଛେ। ତାପର ପଏଣ୍ଟ ଲେଖ, ରାସାୟନିକ ସମୀକରଣରେ ଏକାଧିକ ପ୍ରତିକାରକ ବା ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ରାସାୟନିକ ସମୀକରଣରେ ଏକାଧିକ ପ୍ରତିକାରକ ବା ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଦେଖ, ଏଠି ଏକାଧିକ ପ୍ରତିକାରକ ଅଛନ୍ତି, H2 ଗୋଟେ, O2 ଗୋଟେ, ତେଣୁ ଏମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଇଛି। ବୁଝିଗଲା? ଆଚ୍ଛା ପିଲେ, ଆଉ ଗୋଟେ ଦେଖ, ଏଇଟା ଆମେ କଲେ H2 plus O2 gives rise to H2O। ଆଉ ଗୋଟେ ମୁଁ ଯଦି ଏକ୍ଜାମ୍ପଲ୍ ନେବି, ଦେଖ, MgO gives rise to Mg plus O2। ବୁଝିହେଲା? MgO gives rise to Mg plus O2। ତାହେଲେ ଏଠି କ'ଣ ହେବ? ଦେଖ, ସେଠି ଏକାଧିକ ପ୍ରତିକାରକ ଥିଲେ, କିନ୍ତୁ ଏଠି ଗୋଟିଏ ପ୍ରତିକାରକ, ଏକାଧିକ ଉତ୍ପାଦ ଅଛି। ଏକାଧିକ ଉତ୍ପାଦ ଥିଲେ ବି ତମେ ଜାଣିଛ ସେମାନଙ୍କ ମଧ୍ୟରେ ତୀର ଚିହ୍ନ ଦିଆହେବ। ଦେଖ, ଏକାଧିକ ଉତ୍ପାଦ ଅଛି, ତା ଭିତରେ ତୀର ଚିହ୍ନ ଦିଆ, ଯୁକ୍ତ ଚିହ୍ନ ଦିଆଯାଇଛି। ଆଉ ପ୍ରତିକାରକ ଉତ୍ପାଦ ମଧ୍ୟରେ ସବୁବେଳେ ତୀର ଚିହ୍ନ ଦିଆଯାଏ। ଦେଖ, ବୁଝିହେଲା? ଆଚ୍ଛା, ଏବେ ଯିବା ତାପର ପଏଣ୍ଟ। ତାପର ପଏଣ୍ଟ ପିଲେ, ସର୍ବଦା ଲେଖ, ସର୍ବଦା ପ୍ରତିକାରକ ଗୁଡ଼ିକ ତୀର ଚିହ୍ନର ବାମ ପଟେ ଓ ଉତ୍ପାଦ ଗୁଡ଼ିକ ତୀର ଚିହ୍ନର ଡାହାଣ ପଟେ ରହିଥାନ୍ତି। ଦେଖ, ମୁଁ ସେଇ ଏକ୍ଜାମ୍ପଲ୍ଟା ନେଉଛି। ଦେଖ, ସେଇ ସେମ୍ ଏକ୍ଜାମ୍ପଲ୍ ଦେଖ, H2 plus O2 gives rise to H2O। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା MgO gives rise to Mg plus O2। ବୁଝିହେଲା? MgO gives rise to Mg plus O2। ତାହେଲେ ଏଠି ପିଲେ କ'ଣ ହେଇଛି? ଏଠି ତାହେଲେ ପିଲେ କ'ଣ ହେଇଛି? ପ୍ରଥମ ସମୀକରଣରେ ଦେଖ, H2 plus O2 gives rise to H2, ଏଥିରେ କ'ଣ ହେଇଛି ଦେଖ ନା, ତୀର ଚିହ୍ନର ବାମ ପଟେ କିଏ କିଏ ଅଛନ୍ତି ନା, ଗୋଟେ ଅଛି H2 ଆଉ ଗୋଟେ ଅଛି O2। ତାହେଲେ ଏ ଦୁଇଟା ହେଉଛନ୍ତି ପ୍ରତିକାରକ। ଆଉ ତୀର ଚିହ୍ନର ଡାହାଣ ପଟେ ଅଛି H2O, ଏ ଦୁଇଟା ଇଏ H2O ହେଉଛି ଉତ୍ପାଦ। ତାପର କେସ୍ରେ ଦେଖ କ'ଣ ହେଇଛି, MgO gives rise to Mg plus O2। ଏଠି କ'ଣ ହେଇଛି ତାହେଲେ ଦେଖ, ତୀର ଚିହ୍ନର ବାଁ ପଟେ ଅଛି MgO, ତାହେଲେ MgO ହେଉଛି ପ୍ରତିକାରକ। ଆଉ ତୀର ଚିହ୍ନ ଡାହାଣ ପଟେ କିଏ ଅଛି ନା, Mg ଅଛି, O2 ଅଛି, ତାହେଲେ Mg ଆଉ O2 ହେଉଛି ଉତ୍ପାଦ। ତାହେଲେ ସର୍ବଦା ପିଲେ ରାସାୟନିକ ସମୀକରଣର ତୀର ଚିହ୍ନର ବାମ ପଟେ ଯିଏ ଥିବେ ସେମାନେ ରହିବେ ପ୍ରତିକାରକ ଓ ତୀର ଚିହ୍ନର ଡାହାଣ ପଟେ ଯିଏ ଥିବେ ସିଏ ରହିବେ ଉତ୍ପାଦ। ବୁଝିହେଲା? ଆଉ ପିଲେ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁବେଳ ପାଇଁ ମନେ ରଖିବ। କ'ଣ ନା, ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଦେଖ, Mg plus O2 gives rise to MgO H2O gives rise to H2 plus O2। ବୁଝିହେଲା? ଦେଖ, ଆ ଦେହରେ ପ୍ରଥମ ସମୀକରଣଟା ଲକ୍ଷ୍ୟ କର। ପ୍ରଥମ ସମୀକରଣରେ କ'ଣ ହେଇଛି? ଏକାଧିକ ପ୍ରତିକାରକ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଅଛି। ଦ୍ୱିତୀୟ ସମୀକରଣରେ କ'ଣ ହେଇଛି? ଏକାଧିକ ଉତ୍ପାଦ ଅଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ବି ଯୁକ୍ତ ଚିହ୍ନ ଦିଆହେଇଛି। ବୁଝିହେଲା? ଇଏ ଥିଲା ତମର ପିଲେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆଜି ପାଇଁ ପିଲେ ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଆମେ ଆଉ ଗୋଟେ ପଢ଼ିବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। କ'ଣ ନା ଇମ୍ପୋର୍ଟାଣ୍ଟ କନସେପ୍ଟ। ଆସନ୍ତା କ୍ଲାସ୍ରେ ଆମେ ଆଉ ଗୋଟେ ପଢ଼ିବା, ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା। ତାହେଲେ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।